Esten acı bereketli de. Ah. Gurbari. Gurbari. Maçı sürdüren ikna ya o. Kahela bunu duki da. Pani puna aldı var ne. Asi ikna da. Kahela. Aad bana bunu duki da. O pani aldı. Kahti jaydı. Muy bien, aquí ya hay un libro. ¿Cómo puede ir a la gris? Si más y un poco de coquina, si bien, ¿eh? ¡Oh, la la! ¡Más y por el chacrita, Omar! ¡Cata los dos! ¡Cata la cata la coquina! ¡Yo va a poder hacer bucla la gris! ¡Cata la gris! ¡Oye, qué! ¡Oye!
ହେଲେ ତମେ କରିକି ଆସି ନାହିଁ ଶୁଣୁ ବାବୁ ତମର ଟଙ୍ଗି କାଟେ ଗୋଟେ ଘରିଆ ଘର ଗୋଟେ କରିଦିଆ ବର ଆଉ ବର କୁହା ତମ ହେଲେ କମଲ ବାବୁ ତମର ଘର ଘର ଆସି କି ନାହିଁ ପଚାର ଦେଖା ନନି ଏ ନନି ତୋକି କେନେ ହେଲା କି ନା ଏତି ହେଲା ମୋର କଥା ଯେ ଅଲମ ଗୀତା ନା ଶୁଣେ ମାରା ତୁ ଡାକି ଦେଲେ ତୋର କଥା ରଙ୍ଗବତୀ ଏ ନନି ରଙ୍ଗବତୀ ପିଲା କେ ତ ବଢିଆ ମାନଲାନି ଟକି ତ ଘର ହାତେ ନୁନା ଉଠା ଘର ହାତେ ପିଲା କରତେ ଗୁଆ ପିଲା ହେଲେ ଟକି ମୋର କି ନାଇଁ ତୋକେ ମୋର ଆସେ ଗୁଆ ନମସ୍କାର ଯେ ତୋ ମୋ କଣ ପାଇଁ ଶିଖେଇଛୁ କଣ ପାଇଁ କାନ୍ଦୁଛୁ ତୁ ତୋର ଅସୁବିଧା କଣ ଅଛି ମୁଁ କହିଲେ ସିନା ଜାଣିବି ଆରେ କହ ଅସୁବିଧା କଣ ହେଇଛି ସାର୍ ମୋ ବାପା ମୋତେ ବାହାଘର ଯିବାକୁ ରାଜି ହେଇଛନ୍ତି ସାର୍ ଆରେ ତୋତେ ପୁଣି ଏତେ ଛୋଟ ବୟସରେ ତମ ଘର ଲୋକ ବାହାଘର ଦେବାକୁ ବସିଛନ୍ତି ସାର୍ ମୋ ବାପା ମା କହିଲି ସାର୍ କିନ୍ତୁ ମୋ କଥା କିଏ ଶୁଣିଲେ ନାହିଁ ସାର୍ ହଉ ଚାଲ ତୋ ବାପା ମା ସହିତ ମୁଁ କଥା ହଉଛି ସାର୍ ଯିବା ନମସ୍କାର ତମ ଝିଅ ବର୍ତ୍ତମାନ ପାଠ ପଢିବା ବୟସ ଏ ଘର ସଂସାର କିଛି ଜାଣିନାହିଁ ତମେ ପୁଣି ଆଗକୁ ବାହା କରିଦେବାକୁ ରାଜି ହେଇଛ ମୁଁ ତ ବାର ବର୍ଷ ବିବାହ ହେଇକି ମୋର କାହିଁ ଅସୁବିଧା ନା ହେଲା ମୋର ତୋମେ କାହିଁ ଅସୁବିଧା ନୈକିରେ ମାଝି କହୁଛ ଛୋଟ ବୟସରେ ବାହାଘର ନାହିଁ ବୋଲି ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ଜିଲ୍ଲାକୁ ଜିଲ୍ଲାକୁ ଆଜି ଭୁବନେଶ୍ୱର ଟ୍ରେନିଂ ନେଉଛନ୍ତି ପିଲାମାନେ ପିଅର ଏଜୁକେଟର ହେଇ ଆମ ସ୍କୁଲରେ ତ ପାଠ ପଢା ହଉଛି ପିଅର ଏଜୁକେଟର ବିଷୟରେ ସେ ଲାଲସି ବିଷୟରେ ତମ ଝିଅ କଣ ତମ କହି ନାହିଁ କିଛି ଆଜ୍ଞା ତମ ଝିଅ କିଛି କହି ନାହିଁ କି ତମ ଲାଲସି ବିଷୟରେ ପଢା ହଉଛି ବୋଲି ଏଇଟା କଣ ଆର ବାହାର ବୟସ ଆମର ଗୋଟେ ବୋଲି ଟକି ଆଜ୍ଞା ଆମର ତୁ ଯେନ୍ତା ଆଇସା କରୁଥୁ ଆମେ ପିବା କରିଦେବୁ ନା ନା କରିଦେବୁ ତମର ଭାଇ ଗଲାନି ସରକାର ପର ନିୟମ କରିଛି 18 ବର୍ଷରୁ ଅଧିକ ହେଲେ ବାହା କରିଦେବ ବୋଲି ତମେ ଯଦି ଏମିତି କରିବ ତାହେଲେ ତମେ ଜେଲ ମଧ୍ୟ ଯାଇପାରିବ ଜାଣିଛ ନାହିଁ ଜେଲ ବୋଲେ କାଇଟା ଆଜ୍ଞା ଜେଲ ମାନେ ଜାଣିଲ କି ଜେଲ ବୋଲେ କାଇଟା ଜମାର ମାନେ ଆସିକି ତୁମକୁ ବାନ୍ଧି ନେବେ ଚମକି ତ ବୋଲେ କାଇଟା ହାଇ କାଇସେ ତା ନା ବୋଲବ ସେଟା ଯିବାର ହେଇଛି କି 18 ବର୍ଷ ନା ହେଲେ ତମେ ଝିଅର ଶତ୍ରୁ ନା କଣ ଆମେ କେନ୍ତା ଶତ୍ରୁ କାଇଁ ମତେ ତମ ଝିଅକୁ ଏତେ ଛୋଟ ବୟସରେ ବାହା କରିଦେଇଛ ସରକାର ତ ନିୟମ କରିଛି 18 ବର୍ଷରୁ ଅଧିକ ବାହା କରିଦେବ ବୋଲି ତେବେ ବଡ ଅସୁବିଧା ହେବ ଜାଣିଛ 18 ବର୍ଷରୁ କମ ବୟସରେ ବିବାହ କରେ ତମ ଝିଅ ଯଦି 18 ବର୍ଷରୁ କମ ବୟସରେ ବାହା ହେଲେ ତମ ଝିଅ ମରିଯାଇପାରେ ନଚେ ତାର ଛୁଆ ଜନ୍ମ ହେଇଥିବ ସେ ମଧ୍ୟ ମରିଯାଇପାରେ ଯଦି ଦୁଇ ଜଣ ଯାକ ନ ମରିକି ବଞ୍ଚିଲେ ତାହେଲେ ସେ ଝିଅର କଣ୍ଡିସନ ଭଲ ନଥିବ ମାନେ ରୋଗୀଣା ହେଇ ଜନ୍ମ ହେବ ଜାଣିଛ ନା ନାହିଁ କାଇ କରିବୁ ତେବେ ମାଷ୍ଟର ଆଜ୍ଞା ଅଲୋକ କହିତେ ତମେ 18 ବର୍ଷରୁ ଅଧିକ ହେଲେ ବାହା କରିଦେବ ହେଲା ଏବଂ ପୁଅମାନଙ୍କୁ 21 ବର୍ଷରୁ ଅଧିକ ହେଲେ ବାହା କରିଦେବ ତେବେ ତିସ୍ତାରେ ଆଜ୍ଞା ନସାଇ ଆସୁଛି ତାକୁ ଡାକିବି କି ମାଷ୍ଟର ଆଜ୍ଞା ଡାକ ତାକୁ ବାବୁ ଦେଖିଆ ମାଷ୍ଟର କାହାଟା ହେଲେ କହିଲା ଦେ ତୋକେ ନାଇଁ କି ମରା ଦୁଇ କାହା ଆସିଥିଲୁ ବାବୁ କାହା ହେଲା ଆମ ତୋକେ ନାଇଁ କି ତୁଇ ମରା ଦେବୁ ଚାହିଁ ତୋକେ ତା ନା ଲୋକ ନେବୁ ସାର ତୋକି ମନକୁ ବିବାହ କରିବାକୁ ବୁଝିଲା ଆଜ୍ଞା ଝିଅମାନଙ୍କୁ 18 ବର୍ଷରେ ଅଧିକ ହେଲେ ଏବଂ ପୁଅମାନଙ୍କୁ 21 ବର୍ଷରେ ଅଧିକ ହେଲେ ବାହା କରିଦେବ ନଚେତ ଯଦି କମ ବୟସରେ ବାହା କରିଦେବ ତାହେଲେ ଏଇଟା ଏକ ଦଣ୍ଡନୀୟ ଅପରାଧ ଅଟେ ଲାଇଫ ଷ୍ଟାଇଲ